ଭଦ୍ରକ ଜିଲ୍ଲା ସେତେବେଳେ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଥିଲା, କିନ୍ତୁ କୋଡ଼ା ସ୍ପିନିଂ ମିଲ୍ କୁହନ୍ତୁ, ରାମନଗର ପାୱାର ଲୁମ୍ କୁହନ୍ତୁ, ସିମେଣ୍ଟ ଫ୍ୟାକ୍ଟ୍ରି ପ୍ରାଇଭେଟାଇଜେସନ ହୋଇଗଲା। ଆମେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖିବୁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବରଗଡ଼ରୁ ଆରମ୍ଭ କରି ନୂଆପଡ଼ା କଳାହାଣ୍ଡି ମଧ୍ୟରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସିଲେ ଆହୁରି ବିକାଶ ହେବ, ଆମର ଏଇ ଅଞ୍ଚଳର ଯୁବକମାନେ କାର୍ଯ୍ୟ ପାଇବେ, ସେ ଆଶା ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର ଦାବି ରହିବ। ଯାହା ଶୁଣୁଥିଲେ ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ପହଞ୍ଚି ସାରିଛନ୍ତି ଏବଂ ସେ ହେଲିପ୍ୟାଡ଼ରେ ପହଞ୍ଚି ସାରିଛନ୍ତି, ଏବେ ସିଧାସଳଖ ସେ ସଭାସ୍ଥଳକୁ ଆସିବେ ଏବଂ ଏଥିସହିତ ରୋଡ୍ ଶୋରେ ଯୋଗ ଦେବେ। ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ତେଣୁକରି ଯେଉଁ ରୋଡ୍ ଶୋ ରହିଛି ବିଜୁ ଏକ୍ସପ୍ରେସ ୱେରେ ସେଇଥିରେ ସାମିଲ ହେବେ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ତା ପୂର୍ବରୁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, ଯେହେତୁ ମୁଖ୍ୟତଃ ଯେଉଁ ବିଜୁ ଏକ୍ସପ୍ରେସ ୱେ ରହିଛି, ଏକ୍ସପ୍ରେସ ୱେ ପୂର୍ବରୁ ଯେଉଁ ସିଙ୍ଗିଲ ରୋଡ୍ ଥିଲା ଏବଂ ମୁଖ୍ୟତଃ ପଦ୍ମପୁର ନୂଆପଡ଼ା ଧରି କଳାହାଣ୍ଡି ପର୍ଯ୍ୟନ୍ତ ଯେଉଁ ସିଙ୍ଗିଲ ରାସ୍ତା ଥିଲା, ସେ ରାସ୍ତା ଏବେ ଡବଲ ବା ଫୋର୍ ଲେନ୍ରେ ହେଇଛି ଏବଂ ତେଣୁକରି ଲୋକମାନେ ବେଶ ସୁବିଧାରେ ଗମନାଗମନ କରିପାରୁଛନ୍ତି ଏବଂ ଯାତାୟାତ କରିପାରୁଛନ୍ତି। ତେଣୁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଯେଉଁ ରାସ୍ତା ଏବେ ଲାଇଫ୍ ଲାଇନ୍ କୁହାଯାଏ, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ ଏ ରାସ୍ତା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହେଲିପ୍ୟାଡ଼ରୁ ଆସୁଛନ୍ତି ସଭାସ୍ଥଳକୁ, ହେଲିପ୍ୟାଡ଼ରୁ ଆସୁଛନ୍ତି ସଭାସ୍ଥଳକୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ହାତ ହଲାଇ ସେ ସ୍ୱାଗତ କରୁଛନ୍ତି, ହାତ ହଲାଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି, ଯେହେତୁ ଉପସ୍ଥିତ ଜନତାକୁ ସେ ସ୍ୱାଗତ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ହଳଦୀ ପାଣିରେ, ସୋହେଲାର ହଳଦୀ ପାଣିରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ହଳଦୀପାଲିର ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ସମୟ ମଧ୍ୟରେ ସେ ଏକ ରୋଡ୍ ଶୋରେ ମଧ୍ୟ ଯୋଗ ଦେବେ। ବିଜୁ ଏକ୍ସପ୍ରେସ ୱେରେ ଏକ ରୋଡ୍ ଶୋରେ ଯୋଗ ଦେବେ। ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ହଳଦୀପାଲି, ବରଗଡ଼ର ହଳଦୀପାଲି ସଭା ମଞ୍ଚରେ ପହଞ୍ଚି ସାରିଛନ୍ତି ଏବଂ କର୍ମୀମାନଙ୍କୁ ହାତ ହଲାଇ ସ୍ୱାଗତ ଜଣାଇଛନ୍ତି ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ରହିଛି, ଉଦ୍ଘାଟନ ରହିଛି କାର୍ଯ୍ୟକ୍ରମ ଦେଖିବେ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ହଳଦୀପାଲିର, ଇଏ ହେଉଛି ସଭା।